ଜୟ ଜଗନ୍ନାଥ ପିଲାମାନେ ମୋ ନାଁ ହେଉଛି ଶ୍ୟାମ ପ୍ରସାଦ ପଣ୍ଡା ଆଉ ଆଜି ଆମେ ଅର୍ଥନୀତିର କେତେ ଗୁଡ଼ିଏ ସବଜେକ୍ଟ ମ୍ୟାଟରକୁ ଆଲୋଚନା କରିବା ପାଇଁ ଯିବା ଏବଂ ଆମର ଦ୍ୱିତୀୟ ସଂଜ୍ଞା ପିଲାମାନେ ଆସୁଛି କଲ୍ୟାଣକାରୀ ସଂଜ୍ଞା କଲ୍ୟାଣକାରୀ ସଂଜ୍ଞାଟିକୁ ଆଲଫ୍ରେଡ଼ ମାର୍ଶାଲ୍ ଏଠାରେ ରଚନା କରିଛନ୍ତି ଆଲଫ୍ରେଡ଼ ମାର୍ଶାଲ ତାଙ୍କର ପ୍ରସିଦ୍ଧ ପୁସ୍ତକ ଅର୍ଥଶାସ୍ତ୍ରର ତତ୍ଵାବଳୀ ଅଠରଶହ ନବେ ମସିହାରେ ପ୍ରକାଶିତ କରିଥିଲେ ଯେଉଁଠାରେ ସେ କଲ୍ୟାଣକାରୀ ସଂଜ୍ଞାକୁ ବର୍ଣ୍ଣନା এবং সেখানে সে বহুতগুড়ে বিষয়বস্তু আলোচনা করেছেন আগুন আমি জাঁবা কি কণ কনসেপ্ট অনেক তাঁর বৈশিষ্ট্যের তো আদাম স্মিথ কমিটি বৈশিষ্ট্য বহুত গুড়ি বিষয়বস্তু লা এটার মধ্যে কল্যাণকারী সংজ্ঞার বহুত গুড়ি বিষয়বস্তু কু আলফ্রেড মারসাল আলোচনা করছেন এটা আলফ্রেড মারসাল তাঁর সংজ্ঞার কী অর্থনীতি মানব জীবনর সাধারণ কার্যাবলী কুনে ମାନବ ସମ୍ବଳର ଅଧ୍ୟୟନ କରିଥାଏ ତ ଅର୍ଥନୀତି କ'ଣ କରେ ମାନବ ଜୀବନର ସାଧାରଣ କାର୍ଯ୍ୟାବଳୀକୁ ନେଇ ମାନବ ସମାଜକୁ ଅଧ୍ୟୟନ କରିଥାଏ ସାଧାରଣ କାର୍ଯ୍ୟାବଳୀ ମାନେ କ'ଣ ପିଲାମାନେ ଭୌତିକ ଦ୍ରବ୍ୟ ଗୁଡ଼ିକର ଆହରଣ ଏବଂ ସେଗୁଡ଼ିକ ବ୍ୟବହାର ଏହା ହିଁ ଆମ ଜୀବନର ସାଧାରଣ କାର୍ଯ୍ୟାବଳୀ ଅଟେ ତ ଏଇଟା ପିଲାମାନେ ଆମେ ଇଣ୍ଟ୍ରୋଡ଼କ୍ସନ୍ ଜାଣିଗଲେ ତାପରେ ନେକ୍ସଟ ଆସିବ ବୈଶିଷ୍ଟ୍ୟ ବୈଶିଷ୍ଟ୍ୟ ଆସିବ ବୈଶିଷ୍ଟ୍ୟ ମଧ୍ୟ ତିନି ଗୋଟିଏ ଅଛି ଆଡ଼ମ୍ ସ୍ମିଥ ଯେମିତି ତିନୋଟି ବୈଶିଷ୍ଟ୍ୟ ଦେଇଥିଲେ ଆଲଫ୍ରେଟ ମାର୍ସାଲ ମଧ୍ୟ ଏଠାରେ ତିନି ଗୋଟିଏ ବୈଶିଷ୍ଟ୍ୟକୁ ହିଁ ଆଲୋଚନା କରିଛନ୍ତି ଏଥିରେ ପ୍ରଥମ ବୈଶିଷ୍ଟ୍ୟ ପିଲାମାନେ ଆସୁଛି ଅର୍ଥଶାସ୍ତ୍ର ମାନବ ଜୀବନର ସାଧାରଣ କାର୍ଯ୍ୟାବଳୀକୁ ଅଧ୍ୟୟନ କରିଥାଏ ଅର୍ଥଶାସ୍ତ୍ର ସବୁବେଳେ ମାନବ ଜୀବନର ସାଧାରଣ କାର୍ଯ୍ୟାବଳୀକୁ ଅଧ୍ୟୟନ କରିଥାଏ ଦ୍ୱିତୀୟ ବୈଶିଷ୍ଟ୍ୟ ଆସୁଛି ଏହି ସାଧାରଣ କାର୍ଯ୍ୟାବଳୀ ଗୁଡ଼ିକ ଭୌତିକ ଦ୍ରବ୍ୟ ଗୁଡ଼ିକର ଆହରଣ ଏବଂ ତାହାର ବ୍ୟବହାର ସହିତ ଜଡ଼ିତ ଅର୍ଥନୀତି କେବଳ କିଣା ଏବଂ ବିକାଶ ସହିତ ଜଡ଼ିତ ହୋଇଥାଏ ଭୌତିକ ଦ୍ରବ୍ୟ ଗୁଡ଼ିକର ଆହରଣ ଏବଂ ତା'ର ବ୍ୟବହାର ସହିତ ଜଡ଼ିତ ହୋଇଥାଏ ଏବଂ ଥାର୍ଡ଼ ଆମର ଏଠାରେ ଆସୁଛି ବୈଶିଷ୍ଟ୍ୟ କି ଭୌତିକ ଦ୍ରବ୍ୟ ଗୁଡ଼ିକ ମାନବ କଲ୍ୟାଣ ସାଧନ ପାଇଁ ଉଦ୍ଦିଷ୍ଟ ଆମେ ଦ୍ରବ୍ୟ ଗୁଡ଼ିକ ଆହରଣ କରିଥାଉ ବା କିଣିଥାଉ ବ୍ୟବହାର କରିଥାଉ କ'ଣ ପାଇଁ କେବଳ ମାନବର କଲ୍ୟାଣ ସାଧନ କରିବା ପାଇଁ ତ ଆଗକୁ ପିଲାମାନେ ଆସୁଛି ଆମର ସମାଲୋଚନା ତୃତୀୟରେ ମଧ୍ୟ ସେ ସମାଲୋଚନା ଆଲୋଚନା କରିଛନ୍ତି କି ଆଲଫ୍ରେଟ ମାର୍ଶାଲଙ୍କ ଏହି ସଂଜ୍ଞାର କ'ଣ କ'ଣ ଦୋଷ ଦୁର୍ବଳତା ଥିଲା ତ ପ୍ରଥମ ଯଦି ଆମେ ଦେଖିବା ପାଇଁ ଯିବା ଦୋଷ ଦୁର୍ବଳତା ବା ସମାଲୋଚନା ତାହା ହେଉଛି ମାର୍ଶାଲଙ୍କ ପ୍ରଦତ୍ତ ସଂଜ୍ଞାଟି ଅସମ୍ପୂର୍ଣ୍ଣ କାରଣ ଏମାନେ ମଧ୍ୟ ମୁଖ୍ୟତଃ ମାର୍ଶାଲ ଏବଂ ତାଙ୍କର ସଂସ୍ଥାପକ ଅର୍ଥଶାସ୍ତ୍ରୀମାନେ ମୁଖ୍ୟତଃ ଆଡ଼ମ୍ ସ୍ମିଥଙ୍କ ପରି ଭୌତିକ ଦ୍ରବ୍ୟକୁ ହିଁ ଗୁରୁତ୍ୱ ପ୍ରଦାନ କରିଥିଲେ ତେଣୁକରି ସେ ସମାଲୋଚନାର ଶିକାର ହୋଇଛନ୍ତି କାରଣ ଆଡମ୍ ସ୍ମିଥ ମଧ୍ୟ ପୂର୍ବରୁ କ'ଣ କରିଥିଲେ ଭୌତିକ ଦ୍ରବ୍ୟ ଗୁଡ଼ିକୁ ଆଲୋଚନା କରିଥିଲେ ଭୌତିକ ଦ୍ରବ୍ୟ ଗୁଡ଼ିକ ବ୍ୟବହାରକୁ ହିଁ ସେ ବର୍ଣ୍ଣନା କରିଥିଲେ এমন মধ্যে যে আসলে আলফ্রেড মারসাল এবং তাঁর সাংসাথী এমনি ভৌতিক দ্রব্য গুরুত্ব প্রদান করলে তা সেকেন্ড আসুছে পিলা মানে আমার সমালোচনা কি এখানে মারসাল সম্পূর্ণ রূপে কল্যাণে বৃদ্ধি করে দ্রব্যগুড়ি হি গুরুত্ব দিয়েছেন মারসাল এখানে সম্পূর্ণ রূপে কল্যাণ বৃদ্ধিকারী দ্রব্যগুড়ি গুরুত্ব দিয়েছেন যেমি কি আমি কোণ খাওছে আমি কম পিউছে যে দ্রব্যগুলো মানব কল্যাণ করে থাকে তাকে হি কেবল এখানে গুরুত্ব প্রদান করেছেন আলফেড মার্শাল କିନ୍ତୁ ମଦ ଅଫିମ ସିଗାରେଟ ଏଗୁଡ଼ିକ ମଧ୍ୟ କିଛି ଲୋକ ବ୍ୟବହାର କରିଥାନ୍ତି କିଛି ଲୋକ ଉପଭୋଗ କରିଥାନ୍ତି କାରଣ ଏଗୁଡ଼ିକ ତାଙ୍କର ଅଭାବକୁ ପରିପୂରଣ କରିଥାଏ ତେଣୁକରି ସେମାନେ ଏଗୁଡ଼ିକ ଉପଭୋଗ କରିଥାନ୍ତି ତ ଏହା ହେଉଛି ଦ୍ୱିତୀୟ ସମାଲୋଚନା କେବଳ କଲ୍ୟାଣ ବୃଦ୍ଧିକାରୀ ଦ୍ରବ୍ୟ ଗୁଡ଼ିକ ଆମେ ବିଚାର କରିବାଟା ଠିକ୍ ନୁହେଁ ତାପରେ ଥାର୍ଡ଼ ସମାଲୋଚନା ଆସୁଛି କଲ୍ୟାଣର ପରିମାପ ଅସମ୍ଭବ ତ ପିଲାମାନେ ଦେଖ ମୁଦ୍ରାକୁ ମାନଦଣ୍ଡ ହିସାବରେ ବ୍ୟବହାର କରିକି ଆମେ କଲ୍ୟାଣର ପରିମାପ କରିବା ପ୍ରାୟତଃ ଅସମ୍ଭବ ହୋଇଥାଏ କଲ୍ୟାଣର ସବୁବେଳରେ ପରିମାପ କରିପାରିବା ନାହିଁ କଲ୍ୟାଣ ମଧ୍ୟ ମାନବମାନଙ୍କ ଭିତ୍ତିରେ ଭିନ୍ନ ହୋଇଥାଏ କାହାକୁ ସାଧା ଭୋଜନରୁ ବହୁତ ସାରା କଲ୍ୟାଣ ମିଳିଥାଏ କାହାକୁ ଆମିଷ ଭୋଜନରୁ ବହୁତ ସାରା କଲ୍ୟାଣ ମିଳିଥାଏ କଲ୍ୟାଣ ସମସ୍ତଙ୍କ ପାଇଁ ସମାନ ହେବ ନାହିଁ କିମ୍ବା ମୁଦ୍ରାକୁ ମାନଦଣ୍ଡ ହିସାବରେ ବ୍ୟବହାର କରି ଆମେ କଲ୍ୟାଣକୁ ଆଲୋଚନା କରିବାଟା ଉଚିତ ହେବ ନାହିଁ ଏବଂ ଚତୁର୍ଥ ସମାଲୋଚନା ହେଉଛି ମାର୍ଶାଲ ଏହି କଲ୍ୟାଣକାରୀ ସଂଜ୍ଞାଟିକୁ ସମ୍ପୂର୍ଣ୍ଣ ରୂପେ ସାମାଜିକ ବିଜ୍ଞାନର ଆଖ୍ୟା ଦେଇଛନ୍ତି ତାହେଲେ କାହିଁକି ସେ ଏହାକୁ ଅର୍ଥନୀତିରେ ଡିସକସନ୍ କରିଛନ୍ତି ଅର୍ଥନୀତି ସମ୍ପୂର୍ଣ୍ଣ ରୂପେ ଏକ ସାମାଜିକ ବିଜ୍ଞାନ ନୁହେଁ ଅର୍ଥନୀତି ଆମେ କହିପାରିବା ପାର୍ସିଆଲି ଗୋଟେ ସାମାଜିକ ବିଜ୍ଞାନ ହେଇପାରିବ କିନ୍ତୁ ସମ୍ପୂର୍ଣ୍ଣ ରୂପେ ଅର୍ଥନୀତି ଗୋଟେ ସାମାଜିକ ବିଜ୍ଞାନ ନୁହେଁ ଅର୍ଥନୀତି ଏକ ବ୍ୟକ୍ତିଗତ ବିଜ୍ଞାନ ଅର୍ଥନୀତି ହେଉଛି ବ୍ୟକ୍ତିଗତ ଚୟନ ଭିତ୍ତିକ ବିଜ୍ଞାନ କିନ୍ତୁ ଆଲଫ୍ରେଡ଼ ମାର୍ଶାଲ ଏଠାରେ ଅର୍ଥନୀତିକୁ ସାମାଜିକ ବିଜ୍ଞାନର ଆଖ୍ୟା ଦେଇଛନ୍ତି ଯାହାକି ସମ୍ପୂର୍ଣ୍ଣ ରୂପେ ଭୁଲ ଅଟେ ତ ଏଇ ଚାରିଗୋଟି ସମାଲୋଚନା ଯୋଗୁଁ ଅର୍ଥନୀତିରେ ଏହି କଲ୍ୟାଣକାରୀ ସଂଜ୍ଞାଟିକୁ ସମାଲୋଚନା କରି କରାଯାଇଥିଲା ତ ଆମେ ଜାଣିଗଲେ ସମ୍ପୂର୍ଣ୍ଣ ରୂପେ କଲ୍ୟାଣକାରୀ ସଂଜ୍ଞାକୁ ତ ପିଲାମାନେ ଆଜି ଆମେ ଯାହା ବି କିଛି ଆଲୋଚନା କରିଲେ जहाँ भी किसी डिस्कस करे मोर आशा अच्छे कि तुम्हें समस्त प्रकार सब्जेक्ट मैटर बाबद डाउट कर करदे थो बा। आगामी क्लास यही टाइप अनेक बहुत सारा आट्राक्ट भिड नहींक आसु जदि तुम्हें मैंने आम सहित अफलाइन कनेक्ट हाबू चाह बहुत भल परसेंटेज रखाप चाहूच तामर तले दि जाइए नंबर में चाहे तुमने कंटाक्ट कर आर्ट स्क् भुवनेश्वर वन अफ द बेस्ट

एही बेल बटन टी क्लिक गरिदिन्छु जाद्वारा पर्वती भिडियो गुडिक पापे आज ही यतिक जय जगन्नाथ जय हिन्द